ବଡ଼ଦାଣ୍ଡରେ ଲୀଳା କରୁଛନ୍ତି ଜଗତର ନାଥ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ଯାତ୍ରା ମାଧ୍ୟମରେ ଆମ ମହାପ୍ରଭୁ କାଳିଆ ସାଆନ୍ତ ସଂସାରକୁ ଏଇ ବାର୍ତ୍ତା ଦିଅନ୍ତି କି ଗୋଟେ ମା ପୁଅର ସମ୍ପର୍କ କ'ଣ, ଭାଇ ଭଉଣୀର ସମ୍ପର୍କ କ'ଣ। ଗୋଟେ ପଟେ ଯଦି ଲକ୍ଷ୍ୟ କରାଯାଏ ତାହେଲେ ଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନର ଦିବସ। ଆମ ମହାପ୍ରଭୁ ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଥିଲେ କି ମୁଁ ବର୍ଷକ ଭିତରେ ଗୋଟିଏ ଦିନ ନିଶ୍ଚୟ ତମ ଘରକୁ ଯିବି। ବର୍ଷକ ଭିତରେ ଭକ୍ତମାନେ ଯେତେବେଳେ ବି ମୋ ଦେଉଳକୁ ଆସିବେ ତାଙ୍କୁ ପଚରାଯିବ ତୁ କୁଆଡ଼େ ଯାଇଥିଲୁ, ସବୁବେଳେ ସମସ୍ତେ କହିବେ ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲି। କିନ୍ତୁ ବର୍ଷକ ଭିତରେ ସେ ଗୋଟାକ ଦିନ ଯେତେବେଳେ ଭକ୍ତଙ୍କୁ ସମସ୍ତେ ପଚାରିବେ ତୁ କୁଆଡ଼େ ଯାଇଥିଲୁ, ଭକ୍ତ କହିବ ମୁଁ ଶ୍ରୀ ଗୁଣ୍ଡିଚା ଯାତ୍ରାକୁ ଯାଇଥିଲି। ମାଆଙ୍କର ନାଁରେ ଏହି ଯାତ୍ରା ହେବ, ମା ଗୁଣ୍ଡିଚା ରାଣୀଙ୍କର ନାଁରେ ଏହି ଯାତ୍ରା। ବର୍ଷକ ସାରା ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଦେଉଳକୁ ଯାଏ, କିନ୍ତୁ ବର୍ଷକ ଭିତରେ ଗୋଟିଏ ଦିନ ଆମ ଭାବ ବିନୋଦିଆ କାଳିଆ ସାଆନ୍ତ ସେ ବଡ଼ ଦେଉଳ ରତ୍ନ ସିଂହାସନ ଛାଡ଼ିକି ଭକ୍ତଙ୍କୁ ଦେଖିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଯଦି ଇନଷ୍ଟାଗ୍ରାମରୁ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ, ଆଉ ୟୁଟ୍ୟୁବରୁ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ। ଏ ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।